ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଶୀତ ଋତୁରେ ଆମେ ଗୋଟେ ନୂଆ ରେସିପି ତିଆରି କରିବା। ଆପଣମାନଙ୍କର ଶୀତ ଋତୁରେ କ'ଣ ଆଣ୍ଠୁ ଗଣ୍ଠି ସମସ୍ୟା ଅଛି କି? ଏଇଟା ସେବନ କଲେ ଆପଣଙ୍କର ରକ୍ତ ସମସ୍ୟା ଦୂର ହୋଇଥାଏ। ଏହାର ଠିକ୍ ସେବନ ଦ୍ୱାରା ଆପଣଙ୍କୁ ବହୁତ ସମସ୍ୟାରୁ ଲାଭଦାୟକ ମିଳିଥାଏ। ଆଜି ମୁଁ ପ୍ରସ୍ତୁତ କରୁଛି ସଜନା ଫୁଲରେ ଗୋଟିଏ ନୂଆ ରେସିପି। ସଜନା ଫୁଲରେ ବହୁତ ମାତ୍ରାରେ ପୋଷଣ ତତ୍ତ୍ୱ ଅଛି। ଆପଣ ଆକୁ ଖାଇଲେ ଭିଟାମିନ୍ ଏ ମିଳିବ, ଆଖି ପାଇଁ ବହୁତ ଭଲ। ଭିଟାମିନ୍ ସି ବହୁତ ମାତ୍ରାରେ ଅଛି। ଆମର ରୋଗ ପ୍ରତିଷେଧକ ମିଳିଥାଏ। ପ୍ରଚୁର ପରିମାଣରେ ଆଇରନ୍ ଥାଏ। ଆପଣଙ୍କ ସ୍କିନ୍ ପାଇଁ ଭଲ। କ୍ୟାଲସିୟମ୍ ମଧ୍ୟ ମିଳିଥାଏ। ମୁଁ ଯେମିତି ପ୍ରକାରରେ ତିଆରି କରୁଛି, ଆପଣମାନେ ସେମିତି ପ୍ରକାରରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। ଆକୁ ସେବନ କଲେ ବହୁତ ଲାଭଦାୟକ ହେବ। ଆପଣ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରୁଟିରେ ଖାଇଲେ ଭଲ ଲାଗିବ, ଭାତରେ ମଧ୍ୟ ଖାଇପାରିବେ। ସଜନା ଫୁଲକୁ ପକୁଡ଼ି କରି ଖାଇପାରିବେ। ଆପଣଙ୍କର ଇଚ୍ଛା ଅନୁସାରେ କରିପାରିବେ। ଦେଖନ୍ତୁ, ଆମେ ତରକାରୀ କରିଛୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନାନା ପ୍ରକାର ତରକାରୀ କରି ଖାଉଛନ୍ତି, ସଜନା ଫୁଲକୁ ଏପରି ପ୍ରସ୍ତୁତ କରି ସବସ୍କ୍ରାଇବ୍ ଯଦି ନ କରିଛନ୍ତି, କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।